ପିଲାମାନେ ଭଲ ଅଛ? ଦେଖ ମୁଁ ତୁମ ପାଇଁ ଆଜି ଗୋଟେ ନୂଆ ୱାର୍କସିଟ୍ ଆଣିଛି। ୱାର୍କସିଟ୍ ଦେଖିକି ସମସ୍ତେ ଘରେ ବନେଇବ ହେଲା। ଦେଖ ଲେଖିଛି ରାଇଟ୍ ଦ ମିସିଂ ଲେଟର୍। ଦେଖ ମୁଁ ଲେଖିଦେଇଛି ନା ପିଲେ A to Z ପର୍ଯ୍ୟନ୍ତ କେତେଟା ଲେଟର୍ ମିସିଂ ଅଛି ଭିତରେ। ତୁମେ କ'ଣ କରିବ ଏ ଲେଟର୍କୁ ସବୁ ଫିଲ୍ଅପ୍ କରିବ ହେଲା। ଏ ପରେ B, C ଲେଖିଛି D, ଏଭଳିଆ ଲେଖିବ। ଏଠି ଲେଖ ରାଇଟ୍ ଦ ଫାଷ୍ଟ ଲେଟର୍ ଫର୍ ଇଚ୍ ପିକ୍ଚର୍। ଗୋଟେ ପିକ୍ଚର୍ ବନେଇଛି ଦେଖ, ପିକ୍ଚର୍ର ଫାଷ୍ଟ ଲେଟର୍ କ'ଣ ତୁମେ ଲେଖିବ। ଲେଖିପାରିବ। ଏଇଟା କ'ଣ କାଇଟ୍, କାଇଟ୍ର ଫାଷ୍ଟ ଲେଟର୍ କ'ଣ ହେବ K। ଏଇଟା ଫ୍ୟାନ୍, ଫ୍ୟାନ୍ର ଫାଷ୍ଟ ଲେଟର୍ କ'ଣ ହେବ F। ଏଭଳିଆ କରିବ ହେଲା। ଲାଷ୍ଟ ଦେଇଛି ଦେଖ ମ୍ୟାଚ୍ ଦ କ୍ୟାପିଟାଲ୍ ଲେଟର୍ ଟୁ ସ୍ମଲ୍ ଲେଟର୍। ମ୍ୟାଚ୍ କରିବ, କ୍ୟାପିଟାଲ୍ ଲେଟର୍କୁ ସ୍ମଲ୍ ଲେଟର୍ରେ ମ୍ୟାଚ୍ କରିବ। ଏଠି B ଅଛି, ତାକୁ ଦେଖିକି ଲେଖିବ। ଏଇଟା B, ଏଇଟା ମୁଁ ଭୁଲ ଲେଖିଦେଇଛି ଏଇଭଳିଆ। ହଁ, D, Dକୁ ମ୍ୟାଚ୍ କରିବ। E, Eକୁ ମ୍ୟାଚ୍ କରିବ। ଏଭଳିଆ ଫିଲ୍ଅପ୍ କରିବ ହେଲା।